जय जय श्री जगन्नाथ। नमस्कार श्रोता बंधुगण। କାହାଣୀ ଜଗନ୍ନାଥରେ ଆଜିର କାହାଣୀ ନରେନ୍ଦ୍ର ନରେନ୍ଦ୍ର ଗାଳ୍ପିକ ଦେବରାଜ ଲେଙ୍କା। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ଥିଲା। ସେ ବୁଢ଼ୀ ବୁଢ଼ୀ ବୁଢ଼ୀ, ତା ବୟସ 70 କି 80 ବର୍ଷ ହୋଇଯାଇଥିଲା। ପାକେଲା ବୁଢ଼ୀ ସିଏ। ହରିବୋଲ ହରିବୋଲ, ପାଟିରେ ଗୋଟିଏ ବୋଲି ବି ଦାନ୍ତ ନଥିଲା। ହରିବୋଲ ହରିବୋଲ, ନଈ ନଈ ବାଡ଼ି ଠୁକୁ ଠୁକୁ କରି ସେ ବାଟ ଚାଲୁଥିଲା। ହରିବୋଲ ହରିବୋଲ, ହେଲେ ରୋଗ ବୈରାଗ ତା ଶରୀରକୁ ଜମା ଛୁଇଁ ନଥିଲା। ହରିବୋଲ ହରିବୋଲ, କିଆଁ ଏତେ ହରିବୋଲ? ଅଛି ନା ଯାହାର ମରମ ଅଛି। ଏ ସବୁ ପବିତ୍ର କଥା, ନିର୍ମାଲ୍ୟ ପାଣି କଥା। ମେଳା ମଉଛବ ଭାଗବତ ପାଠରେ ହରିବୋଲ ପଡ଼େ, ନଦିଆ ସଂକୀର୍ତ୍ତନରେ ହରିବୋଲ ପଡ଼େ, ଶହ ଶହ ନାଦରେ ଚୌଦିଗ ଉଛୁଳି ପଡ଼େ। କିନ୍ତୁ ମନ ଭିତରେ ବି ଏକୁଟିଆ ଏକୁଟିଆ କ'ଣ ଜଣଙ୍କର ସଦାବେଳେ ବି ଉଛୁଳୁଥାଏ ଏଇ ପଦ। କ'ଣ ଏଇ ପଦରେ ଏତେ ମିଠା ପୁରି ରହିଛି? କିଆଁ ଏ ପଦ ମନ ଭିତରେ ଏତେ ମଧୁର ଭାବରେ ଲହଡ଼ି ଭାଙ୍ଗୁଛି? ସମଝିଲା ଲୋକ ସମଝିବ, ନ ସମଝିଲା ଲୋକ ନ ସମଝିବ। କହିବ, ହେ ଏସବୁ ବାଜେ କଥା। କୋଉ ହରି, କିଏ ସିଏ? ଚାଲ ବେ ଚାଲ, ଦୁନିଆରେ କେତେ କଥା ଅଛି, କେତେ ମଜା ଅଛି। ଏ ଶୁଖିଲା ହରିବୋଲରେ କି ସ୍ୱାଦ ଅଛି ବେ? କାର୍ତ୍ତିକ ପୂର୍ଣ୍ଣମୀରେ ଗଙ୍ଗା ସ୍ନାନରେ ଏତେ ବୁଡ଼, ରଥଯାତ୍ରାରେ ଏତେ ଭିଡ଼। ଏଇଠି ବାବୁ, ତୁଳସୀ ପତ୍ର ଟିକେ ଦେଇପାରିବ? ବେଲପତ୍ର ଟିକେ ଦେଇପାରିବ? ଏଇ ମୋର ପୁଣ୍ୟ ଫଳ। ଆଉ କ'ଣ କି? ଏଇ ତୁଳସୀ ପତ୍ର ଛଡ଼ା ଦୁନିଆରେ ଆଉ ଅଧିକ କ'ଣ ଅଛି? ଏଇ ବେଲପତ୍ର ଛଡ଼ା ଆଉ କି ଅଧିକଟା ଅଛି? ତେମେ ନିଜେ କହୁନ। ବୁଢ଼ୀ, 70-80 ବର୍ଷର ବୁଢ଼ୀର କଥା ଇଏ। ଚାଲ ଟିକେ ବୁଢ଼ୀକୁ ଦେଖିବା। କେମିତି ଦେଖିବା? ଅନ୍ଧାର କିଟିକିଟି ରାତି ତ, କେମିତି ଦେଖିବା? ସମସ୍ତେ ଯେତେବେଳେ ଶୋଇପଡ଼ିଛନ୍ତି ଅଚେତ ନିଦରେ, ଆମେ କେମିତି ଦେଖିବା? ଆମେ ଯେତେବେଳେ ଶୋଇଯାଇଛେ, ଆମେ କେମିତି ଦେଖିବା? ଏ ଅନ୍ଧାର ରାତିର କଥା। କିନ୍ତୁ ଏଇ ଅନ୍ଧାରରେ ପ୍ରାଣଦୀପଟିଏ ଜଳୁଛି। ମାଟି ଘଟର ମାଟି ଦୀପ। ଠୁକ୍ କରି ବାଜିଲେ ଘଟଟି ଭାଙ୍ଗିଯିବ, ଦୀପଟି ବି ଲିଭିଯିବ। କିନ୍ତୁ ଦୀପଟି ଜଳୁଛି, ଖାଣ୍ଟି ଗୁଆ ଘିଅର ଦୀପ। ଦିକି ଦିକି କଅଁଳ ହେଲେ ବି ତାର ଜ୍ୟୋତି ଉଜ୍ଜ୍ୱଳ। ବୁଢ଼ୀ ନୁହଁ, ଦୀପଟି ବାଟେ ବାଟେ ଅନ୍ଧାରରେ ଯାଉଛି। ଭୂତ ପ୍ରେତ ବିଲୁଆ କୁକୁର ସାପ ବେଙ୍ଗକୁ ନ ଡରି ବାଟ ଚାଲୁଛି। ହେଇଟି ଭାଇ, ଅନ୍ଧାର ରାତି ବଡ଼ ବିଷମ ସନ୍ଧି। ଅନ୍ଧାର ରାତିର ଗୋଟପାଟିଆ ରହସ୍ୟ ଭିତରେ ଛୁଞ୍ଚିଟିଏ ବି ଭୁକି ପାରିବ ନାହିଁ। ସେଇ ଅନ୍ଧାର ଭିତରେ ନସର ପସର ବୁଢ଼ୀ। ଦିନବେଳା ହୋଇଥିଲେ ବୁଢ଼ୀକୁ ଆମେ ସ୍ୱଚକ୍ଷୁରେ ଦେଖିପାରନ୍ତେ। କିନ୍ତୁ ଏଇନା ତ ଅନ୍ଧାର ରାତି, ଯାହା ଅନ୍ଦାଜ ଅନୁମାନ କରିପାରିବା। ସେଇ ଅନ୍ଧାର ରାତିରେ ବୁଢ଼ୀ ଦରାଣ୍ଡି ଦରାଣ୍ଡି ଧପାଲି ଧପାଲି ଧାଇଁଛି। ଆଲୋ ଆଲୋ ବୁଢ଼ୀ, ତୁ କୁଆଡ଼େ ଏକମୁହାଁ ହୋଇ ଏ ଶୀତରେ ଧାଇଁଛୁ? ଏ ତୋର ଗୋଟେ ଅଜବ ନିଶା। ଏ କି ନିଶା? ଏ ନିଶାର ଅର୍ଥ ଆମେ ବୁଝିପାରୁନୁ। ଆମର ବା କି ଶକ୍ତି ଅଛି ଯେ ଏ ନିଶାର ଗହନ ମର୍ମ ବୁଝିପାରିବୁ? ଏଇନା ତ ଆମର ଶୋଇବା ବେଳ, ଭାରି ଶୀତ। ଓ ହୋ ହୋ, ଦିହ ମୁଣ୍ଡ ଶୀତରେ କୋଲ ମାରିଯାଉଛି। କାନମୁଣ୍ଡା ଭେଁ ଭେଁ ଡାକୁଛି। ଏଇବେଳେ କମ୍ବଳ କନ୍ଥା ହେଁସ ମୁନ୍ଦ୍ରା ଭିତରେ ଗୁଡ଼େଇ ତୁଡ଼େଇ ହେଇ ଶୋଇ ରହିବା କଥା। କାଶ ଉଠିବ, ଛିଙ୍କ ଆସିବ, ସନ୍ନିପାତ ଜ୍ୱର ଘୋଟିଯିବ, କାକର ବରଷୁଛି, କୁହୁଡ଼ି ପହଳିଆ ମାୟା ଭିଆଇଛି। ଏଇବେଳେ ତୁ ବୁଢ଼ୀ? ମୁଁ ଲେଖକ ଲୋକ, ପାହାନ୍ତା ପହରକୁ ଏଇ ନିବୁଜ ଘରେ ଥାଇ ତତେ ଦେଖୁଛି। ଦେଖିବା ମୋ କାମ, ଲେଖିବା ବି ମୋ କାମ, ଭାବିବା ବି ମୋ କାମ। ଏଣୁ ଏକ କମ୍ବଳ ଭିତରେ ଶୋଇ ମୁଁ ତତେ ଅବିକଳ ଦେଖୁଛି। ତୁ ଏଇ ନିଛାଟିଆ ପାହାନ୍ତା ପହରେ ଏମିତି ବାୟାଣୀ ହେଇ ପଡ଼ି ଉଠି ଧାଇଁଛୁ ଯେ? ବାଟରେ ବୁଲା କୁକୁରମାନେ ଶୋଇଥିବେ, ତତେ ଦେଖି ତୋ ପଛେ ପଛେ ଭୋ ଭୋ ହୋଇ ଭୁକିବେ। ହେଲେ ତୁ ସେମାନଙ୍କୁ ଖାତିର କରୁନୁ। କ'ଣ ସେମାନେ ତତେ ଭଲ ଭାବେ ଚିହ୍ନି ଯାଇଛନ୍ତି? ହଉ ହଉ, ଭଲ ଭଲ, ତୋ ଦିହର ଗନ୍ଧକୁ ସେମାନେ ଜାଣି ଯାଇଛନ୍ତି। ଭଲ ଭଲ, ହେଲେ ଇଏ ଗାଁ ଗଣ୍ଡା କଥା। ସହରୀ ପାଣି ପବନ ଏଠି ଜମା ନାହିଁ। ତୁ ଯୋଉଠିକି ଯାଉଛୁ ସେଇଟା ଅଣଆଡ଼ିଆ ଜାଗା, ଗାଁଠୁ ଦୂରରେ। ପାଖରେ ତାର ମଶାଣି, ବଡ଼ ବଡ଼ୁଆମାନେ ସେଠି ଦାହ ହେଉଛନ୍ତି। ଅଣଓଡ଼ିଆରେ ଭୂତ ପ୍ରେତ ଡାଆଣି ଚିର୍ଗୁଣି ରହନ୍ତି ବୋଲି ତୁ ଭଲ ଭାବେ ଜାଣୁ। ଫେର୍ ନ ନୁଆଣି ଲମ୍ବଜାନ୍ତୁ, ସେଥିରେ ପୁଣି ମାଳ ମାଳ ପୁରୁଷେ ଉଞ୍ଚା ଉଇ ହୁଙ୍କା। ଟିକିଏ ଅଣହୁସିଆର ହେଲେ ଗୋଡ଼କୁ ଦଂଶିବେ। ଏଥିରେ ଭଲ ସାହସ ତୋର। ବାହାରି ପଡ଼ିଛୁ ଯେ ବାହାରି ପଡ଼ୁଛୁ। କୋଉଠି ଯଦି ସେଇ ବାଟ ମଝିଟାରେ ଝଡ଼ି ପଡ଼ିବୁ, ତେବେ କଥା ସଇଲା। ମରିଯିବୁ ଲୋ ବୁଢ଼ୀ, ମରିଯିବୁ। ଆମ କଥାକୁ ଟିକେ ହେଜକୁ ଆଣ, ଟିକେ ଗଉର କର। ନା, ତୁ କାହା କଥା ଶୁଣିବୁ ନାହିଁ, ହସିଦେବୁ। କେମିତି ହସିଦେବୁ? ତୁ ହସିଦେବୁ ଯେତେବେଳେ ଗୋଟିଏ ଚନ୍ଦ୍ରବତୀଆ ଆଲୁଅ ଫିଟି ପଡ଼ିବ। ହେଇଲୋ ହେଇ, ଗୋଟେ ତୋଫା ଆଲୁଅ ଯେମିତି ତୋ ମୁହଁରେ ଆଭାସି ଉଠୁଛି। ସହଜେ ତ ତୋର ଆମ୍ବୁଆଳିଆ ରୂପକାନ୍ତି, ଗୋରା ଛୋଟ ଛୋଟ ଚେହେରା। ଏଇନାକୁ ପାଟିରେ ଗୋଟିଏ ବୋଲି ଦାନ୍ତ ନାହିଁ, ପାଖୁଆ। ଗାଲ ପଶିଯାଇଛି ଯେ ସେଥିରେ ପଳାଏ ଲେଖା ସୋରିଷ ତେଲ ଧରିବ। ଆଖି ଯାଇ କୋରଡ଼ରେ, ମୁହଁଯାକ ସହସ୍ର ଭାଙ୍ଗ, ଚମ ସବୁ ଧୋଡ଼କି ଯାଇଛି। ସେଇଥିରେ ବଡ଼ ନିହାଲ ହୋଇ ବୁଢ଼ୀ ହସି ଦେଉଛି। କ'ଣ ମଲ୍ଲିଫୁଲ, କ'ଣ ତାରା, କ'ଣ ମହୁ, କ'ଣ ଗଙ୍ଗା, କ'ଣ ସବୁତକ ପୁଣ୍ୟ ବିଞ୍ଚି ହେଇଯାଉଛି। ଏମିତିଆ ହସ ତ ବାଳୁତ ଶିଶୁ ହସିପାରେ। କିନ୍ତୁ ଏ ବୁଢ଼ୀ ଏ ହସ କୋଉଠୁ ପାଇଲା? ଏଠି ବୁଢ଼ୀକୁ ଆମେ ବୁଢ଼ୀ କହିବାନି, ବରଂ ଗୋଟିଏ ପରାଣ ଦୀପ କହିବା। ଯୋଉ ପରାଣ ଦୀପଟି ଛୋଟିଆ କଅଁଳ ଆଲୁଅ ହେଇ ଜଳୁଛି। ସେଇ ମଧୁର ନରମ ଆଲୁଅଟି ଏଇ ଅନ୍ଧାର ଭିତରେ ବୁଢ଼ୀକୁ ବାଟ କଢ଼େଇ କଢ଼େଇ ନେଇଯାଉଛି ଆଗକୁ, ଏକା ଏକା। ଏ ଆଲୁଅ ବିଶ୍ୱାସର ହେଇପାରେ, ଆଲୁଅ ବ୍ରତର ବି ହେଇପାରେ।
ଏ ଆଲୁଅ ବୁଢ଼ୀର ଏ ଜନ୍ମର ଜୀବନ କରମ ଧର୍ମ ହେଇପାରେ। ବୁଢ଼ୀ ଏଇ ଦୀପଟିକୁ ସେଇ ବିଶ୍ୱାସର ହିମାଳୟ ଉପରେ ଚଢ଼ିଛି। ହିମାଳୟ ଚୂଡ଼ାରେ ଛୋଟିଆ ଦୀପଶିଖାଟିଏ ଧୀର ସ୍ଥିର ଭାବରେ ଏକଲୟରେ ଆଲୁଅ ଜାଳୁଛି। ନହେଲେ ନାହିଁ, ବିଶ୍ୱାସର ସୂତାରେ ବାନ୍ଧି ହେଇ ଦୀପଶିଖାଟି ଝୁଲି ଝୁଲି ଆଗେଇ ଚାଲିଛି। କାର୍ତ୍ତିକ ପୁନେଇରେ ନଈ ପାଣିରେ ଝୁଲି ଝୁଲି କଦଳୀ ପଟୁକା ଦୀପ ଯେମିତି ଆଗେଇ ଯାଏ, ଛାତିର ଧୁକୁଧୁକିରେ ଦୀପଟି ଜଳେ। ଧୁକ୍ଧୁକିଟି ଢଳ ଢଳ ଶିଶିର କଣାର ଛାତି। ଗ୍ରହ ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ ଯୋଉ ଶିଶିର ଠୋପାରେ ପଡ଼ିଛି, ହେଲେ ସେଇ ଶିଶିର ଏଇନାକୁ ଅଛି, ଏଇନାକୁ ନାହିଁ। ସାରା ଆକାଶକୁ ନିଜ ଦେହରେ ସମ୍ପାଦି ରଖିଥିବା ଶିଶିର କଣା ପଲକରେ ଉଭେଇଯିବ। ହୋ ହୋ, ଏଇ ହେଲା ଲୀଳାଖେଳା। ବିଚିତ୍ର ବିଧାନ, ବିଚିତ୍ର କେମିଆ, ବିଚିତ୍ର ହାତ ସଫେଇ। ହାତଟା ତେବେ କୋଉଠି? କେମିତିଆ ସେ ହାତ, ଯାହାକୁ ଦେଖି ହଉନି? କ'ଣ ହିମାଳୟ ପାଖରେ? ନା ଏଇ ଅନ୍ଧାରର ନିଗଡ଼ ଭିତରେ? ନା ଏ ରାତିର ସାଇଁ ସାଇଁ ଭିତରେ? ଭଙ୍ଗା ଘରର ଉଇଖିଆ ଏରୁଣ୍ଡି ବନ୍ଧର ବନ୍ଦୀ ଜୀବନରୁ ବାହାରି ବୁଢ଼ୀ ଯେତେବେଳେ ବିଶ୍ୱଜୀବନ ସାଥିରେ ମିଶିବାକୁ ଯାଉଛି, ବୁଢ଼ୀ କିନ୍ତୁ ଜାଣେନା କି ବନ୍ଦୀ, କି ବିଶ୍ୱ ପରେ ବିଶ୍ୱାତୀତ ସାଥିରେ ସେ ଏଇବେଳେ ମିଶିବାକୁ ଯାଉଛି। ସେ କଥା ସେ ଜାଣିପାରୁନି, କିନ୍ତୁ ଅଜଣା ଅଜଣାରେ ସେ କାହିଁ କୁଆଡ଼େ ଯେ ହଜି ଯାଉଛି। ଏଇଥିରେ ତା ମନ, ତା ପ୍ରାଣ, ତା ଚିତ୍ତ। ସେ ଟିପ ଚିହ୍ନ ଦେଲାବାଲା। ପାଠ ପଢ଼ିନି, ଅଳପ ବୁଦ୍ଧି, ଅଳପ ଅହଙ୍କାର, ସବୁ ଅଳପ ଅଳପ। ଧନ ତ ନାହିଁ। ଅହଙ୍କାର ବା କୋଉଥିପାଇଁ? ଭଙ୍ଗା କୁଡ଼ିଆ, ଖାଲି ଯାହା ବିପିଏଲ ଭତ୍ତା। ନହେଲେ ନାହିଁ, କିଛି ନାହିଁ। କାହିଁକି ନାହିଁ? ଇଏ ସବୁ ଗହନ କଥା। ବୁଢ଼ୀଟା ତ ମାଛି। ମାଛିକୁ ଅନେଇବାକୁ ବା କାହାର ବେଳ ଅଛି? କିଆଁ ବିଧବା ଭତ୍ତା ହେଲାନି, କି ଇନ୍ଦିରା ଆବାସ ହେଲାନି, ଏସବୁ ଅଡ଼ୁଆ ଭିତରେ ପଶିବା ମୁସ୍କିଲ। ବୁଢ଼ୀର ବି ଏତେ କଥାକୁ ଭପ ନାହିଁ। ଯାହା ମିଳିଛି, ଯେତିକି ମିଳିଛି, ସେ ସବୁ ମଙ୍ଗଳ। ତା ଛଡ଼ା ଇଏ ପାହାନ୍ତି ପହର କଥା। ଭଲ ବେଳ, ଭଲ କଥା। ଏଇ ପାହାନ୍ତି ପହରରେ କୁଆଡ଼େ ଦେବାଦେବୀ ବିଚରଣ କରନ୍ତି, ମୁନି ଋଷି ଧ୍ୟାନ ଲଗାନ୍ତି, ମନ୍ଦିରର ପହଡ଼ ଭାଙ୍ଗେ। ଏଇବେଳେ ଏ ସଂସାରର ଅଡ଼ୁଆ କଥାକୁ ମନ ବଳେଇବା କିଆଁ? ବୁଢ଼ୀର ପୁଅପାତି, ନାତି ନାତୁଣୀ କଥା ହେଜ କରିବା କିଆଁ? ଏସବୁ ହେଜିଲା ବେଳକୁ ନାନା ଅଳିଆରେ ମନଟା ପଶିଯିବ। ନାହିଁ ନାହିଁ, ଏତେ ଛନ୍ଦମନ୍ଦ କଥାକୁ ବି ମନ ନାହିଁ। ମୋଟ ଉପରେ ବୁଢ଼ୀଟିଏ, ତା ମନଟିଏ, ଆଉ ପାହାନ୍ତାଟିଏ। ଏଇ ଯାହା ଯେତିକି, ବାସ୍, ଆଉ ଅଧିକା କିଛି ନୁହେଁ। ଯେମିତି ମସ୍ତବଡ଼ ଚାଙ୍ଗଡ଼ାରେ ପଦ୍ମ ନୁହେଁ କି କଇଁ ନୁହେଁ, ଛୋଟିଆ ଫୁଲଟିଏ। ନହେଲେ ନାହିଁ, ଯେମିତି ଏତେ ବଡ଼ ଆକାଶରେ ଛୋଟିଆ ତାରାଟିଏ। ସମଝିଲା ବାଲାକୁ କେଡ଼େ ହାଁ, ନ ସମଝିଲା ବାଲାକୁ କିଛି ନାହିଁ। ଛୋଟିଆ ଭିତରେ ବଡ଼ ହେ, ବୁଝ ବୁଝ, ନହେଲେ ନ ବୁଝୁଛ ଯଦି ନ ବୁଝ। ସେଥିକୁ କିଏ କ'ଣ କରିବ? ଫି ପାହାନ୍ତା ଯଦି ବୁଢ଼ୀ ପାଇଁ କାର୍ତ୍ତିକ ମାସ ପାହାନ୍ତା ହେଇଯିବ, କିଏ ମନା କରିବ? ଫି ଦିନ ଯଦି ବୁଢ଼ୀ ପାଇଁ ଶୁଭ ଦିନ ହେଇ ଚହଟିବ, ତେବେ କିଏ ତାକୁ ମନା କରିବ? ବୁଢ଼ୀ ଯଦି ଫି ବେଳେ ମୁରୁକି ହସୁଥିବ, ତାକୁ କିଏ ମନା କରିବ? ଓଳିଗି ଓଳିଗି ହେ, ଓଳିଗି ବାହାରୁଛି ହେ। ଆଉ କ'ଣ? ଏଇ ଓଳିଗି ଓଳିଗି ଗାଁ ଦାଣ୍ଡରେ ଏକୁଟିଆ ବୁଢ଼ୀ। ଗାଁ ଦାଣ୍ଡ ନୁହେଁ, ଧର୍ମପଥ, ଯୋଉ ପଥରେ କେତେ କେତେ ଓଳିଗି ହୋଇ ଯାଉଥିଲେ। କେତେ ସଂକୀର୍ତ୍ତନ ଗୋଷ୍ଠୀ ହରିବୋଲ ପକେଇ ଯାଇଥିଲେ। ଏଇନା ବି ଯାଉଛନ୍ତି। ଏଇନା ବି ଧର୍ମ ଆଗେ ଆଗେ ଯାଉଛି। ଅନ୍ଧାର ଭିତରେ ଆଲୁଅ ଯାଉଛି। ବହଳିଆ ପାପର ଅନ୍ଧାର ଭିତରେ ଛୋଟିଆ ଧରମ ଦୀପ। ହରିବୋଲ, ହରିବୋଲ। ଏମିତି ଦିନେ ହରିବୋଲ, ହରିବୋଲ। ଏମିତି ଦିନେ ବି ହୋଇଥିଲା। ଆହା, ଭାଗ୍ୟ, ଭାଗ୍ୟ। ଏମିତି ଦିନେ ଏ ଜନମଟା ସାର୍ଥ ହେଇଗଲା। ନଣ୍ଡା ଗଛରୁ ଅଦିନରେ ବୁଢ଼ୀର ଅଣ୍ଟିରେ ଗୋଟିଏ ପାଚିଲା ସତ୍ୟ ଫଳ। ମଧୁରିଆ ଆମ୍ବକୁ ସେ ଖାଉଛି, ଖାଉଛି ତ ଖାଉଛି, ଜୀବନଯାକ ଖାଉଛି। ନା ସେ ଆଶ୍ଚର୍ଯ୍ୟ ଆମ୍ବର ମଧୁରପଣ ସରୁଛି, ନା ବୁଢ଼ୀର ମନ ମରୁଛି। ବୁଢ଼ୀ ସେଦିନ ବୁଢ଼ୀ ନଥିଲା। ଯବାନ ବୟସ, ଭୁଆସୁଣୀ, ନସର ପସର, ଗୁରୁ ଗୌରବ ଦିହମୁଣ୍ଡ, ଡବ ଡବ, ହେଲେ ମୁଣ୍ଡରୁ ଓଢ଼ଣା ଖସୁନି। ଲୁଗାପଟା ଏମିତି ଗୁଡ଼େଇ ପିନ୍ଧିଛି ଯେ ପାତଳି ଛଡ଼ା ଆଉ ଶରୀରର କିଛି ଅଂଶ ଦୁଶା ପଡ଼ୁନି। ସେଇଥିରେ ବାଲାବଟ ଫଳ, ସେଇଥିରେ ଝୁମୁରୁ ଝୁମୁରୁ ଚାଲି, ସେଇଥିରେ ଫୁସ୍ଫୁସ୍ କଥାଭାଷା, ଚୁପି ଚୁପି ହସ। କାହାକୁ ଶୁଭୁନି କି କେହି ଦେଖିପାରୁନି। ସେ ଆଜିକୁ 2-2.5 ବରଷ ତଳର କଥା। ସେ ବେଳର ଯୁବା ବୟସ କେବେଠୁ ସେ ହାରିଗଲାଣି। ଏଇନାକୁ ବୁଢ଼ୀ, ଯାହାର ହାତ ସେ ଧରିଥିଲା, ସିଏ ଦିନେ ରାତିରେ ପାଖରେ ଶୋଇଲା ବେଳେ କହିଥିଲା, ଯିବୁ ବୋଲି ପରା ଅଝଟ କରୁଥିଲୁ, ପାପ ଆଖି ପବିତ୍ର ହେଇଯିବ। ଏଥର ସଜିଲ ହେଇଯା, ଯିବା ଯିବା, ଗାଁ ଲୋକେ ଯାଉଛନ୍ତି, ଆମେ ବି ଯିବା। ସେତେବେଳେ ତ ସିଏ ବୁଢ଼ୀ ନଥିଲା, ବୋହୂ ଥିଲା। ବୋହୂର ମନଟା ଏକଥା ଶୁଣି ହଠାତ୍ ଫୁଲ ଫୁଲୁରି ହେଇ କୁରୁଳି ଉଠି ଉଡ଼ିବାକୁ ଲାଗିଲା। ସିଏ ଡାକୁଛି, କହୁଛି, ଆ ଆ। ଏ ଡାକ ବାହାରକୁ ଶୁଭୁନି। ଅନ୍ତର ଭିତରେ ବଇଁଶୀ ବଜେଇ ଡାକୁଛି। କ୍ଷୀଣରୁ କ୍ଷୀଣ ସେ ସ୍ୱର। ଶୁଭେ ଯଦି ଶୁଭେ, ନ ଶୁଭେ ଯଦି ନ ଶୁଭେ। ଝାଞ୍ଜ କୀର୍ତ୍ତନ ଅନ୍ତର ଭିତରେ ବାଡ଼େଇ ହେଇଯାଉଛି। ହରିବୋଲ, ହରିବୋଲ। ଶୁଭେ ଯଦି ଶୁଭେ, ନ ଶୁଭେ ଯଦି କାହାକୁ ନ ଶୁଭେ। ଏ ଅନ୍ତରଟା ଭାରି ନରମା ଅନ୍ତର। କିଆଁ ଏ ମନଟା ଟିକି ଚଢ଼େଇକୁ ଦେଖିଲେ ବିଭୋର ହେଇଯାଏ କେଜାଣି? ତା ପଛରେ ମନଟା ଗୋଡ଼େଇଯାଏ। ଗଛ ଡାଳରେ ଫୁଲଟିକୁ ଦେଖିଲେ ମନଟା କାହିଁକି କେଜାଣି ଦୋହଲିଯାଏ। ଜହ୍ନକୁ ଦେଖିଲେ, ମେଘକୁ ଦେଖିଲେ ମନଟା କାହିଁକି ପାଣି ହେଇଯାଏ। ଘରଦାଣ୍ଡ ମୁହାଣରେ ଯୋଗୀ ଭିକାରୀକୁ ଦେଖିଲେ ମନଟା କିଆଁ ବେସୁରା ହେଇଯାଏ। ତା ମନ କେବେ ବି ଥକା ହୁଏନା। ମନ ତ ତାର ସଦାବେଳେ ଉଚ୍ଚଟିଆ ମନ। ସମ୍ମୁଖରେ ଝିନ ପରଦା ପରି କଅଁଳିଆ ମନ। ଆଉ କାହାକୁ ଥକା ମନ?
କିନ୍ତୁ ତା ମନ ଥକା ପଡ଼ିବ କିଆଁ? ବାଟରେ ମଙ୍ଗଳାଙ୍କୁ ସେ କେବେ ଦେଖିନି କି ନରେନ୍ଦ୍ର କ'ଣ ସେ ଜାଣିନି। ସେ କେମିତିକା ପୋଖରୀ, କେତେ ବଡ଼, କେତେ ପାଣି, କେତେ ଶୀତଳ। ସେଠି ମହାପୁରୁ ଡଙ୍ଗାରେ ବସି ଚାପ ଖେଳନ୍ତି ଆନନ୍ଦ ମନରେ। ତାଙ୍କ ଆନନ୍ଦକୁ ଭଗତଜନକ ଆନନ୍ଦ, ଭଗତଜନକ ଆନନ୍ଦକୁ ନରେନ୍ଦ୍ର ଜଳର ଆନନ୍ଦ। ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ଭିତରେ ହରି, ହରିବୋଲ ମହାନନ୍ଦ। ସବୁ ଯେମିତି ଉଛୁଳି ପଡ଼ୁଛି। ପାଞ୍ଚ ମନ ଏକାଠି ହେଇ ଠୁଳରେ ପହଞ୍ଚି ଯାଇছিল ବୋପା। ଖୋଳ, କୀର୍ତ୍ତନ, ଝାଞ୍ଜ, କାହାଳୀ, ତୁରୀରେ ନରେନ୍ଦ୍ରର ତୁଠ ଉଛୁଳି ପଡ଼ୁଛି। ସେଇଠି ସେ ବୁଡ଼ ପକେଇ କେବେ ଦିନେ ତା ଯୁବା ବୟସ ବେଳେ ସବୁତକ ପାପ ପଖାଳିଥିଲା। ଗଙ୍ଗା ସ୍ନାନ, ମହାପୁଣ୍ୟ। ନରେନ୍ଦ୍ର ପଥର ତୁଠରେ ଚକା ଲହରୀ ପାଣି। ଓଦା ସରସର ଲୁଗାରେ ପାଣିରୁ ଉଠି ଚାହିଁଲା ବେଳକୁ ନୀଳଚକ୍ର ଦିଶୁଛି। ପତିତ ପାବନ ବାନା ପାହାନ୍ତି ପବନରେ ଫରଫର ହେଇ ଉଡ଼ୁଛି। ଦିହଟା କେମିତି ଶୀତେଇ ଗଲା। ଶରଣ ଗଲି ହେ ସାନ୍ତେ, ଶରଣ, ଶରଣ। ଏ ରୁମମୂଳ କିଆଁ ଏତେ ଟାଙ୍କୁରି ଯାଉଛି ରେ ଦିହ? ବଳବହପ ହଜି ଯାଉଛି କିଆଁ କିରେ ମନ? ଏଇ ନରେନ୍ଦ୍ରରେ ବୁଡ଼ ପକେଇଲା ବେଳକୁ ଏତେ କଥା, ଚେତା ବୁଡ଼ି ଯାଉଛି। ହୋବ ପାଉନି ଆଗକୁ ପା ପକେଇବାକୁ। ଆଉ ବଡ଼ଦାଣ୍ଡ? ବଡ଼ଦାଣ୍ଡରେ ଛତାତଳ ବାଆଜି ବୈଷମଙ୍କ ସେବାକୁ କ'ଣ ସତେ ପରତେ ଯାଉଛି? ନରେନ୍ଦ୍ର ମଝିରେ ଦୀପଦାଣ୍ଡି ଦେଉଳ। ହେଇଲୋ, ଅକାତ କାତ ନେଡ଼ି ପାଣି। ସେଇ ପାଣି ମଝିରେ କେତେ ବଡ଼ ଦେଉଳ ଲୋ ମା! ଏଇ ପାଣି ମଝିରେ କିଏ ସେ ଦେବପୁରୁଷ ଏତେ ବଡ଼ ଦେଉଳ ଗଢ଼େଇଲା? ଆହା, କି ଧର୍ମବନ୍ତିଆ ପୁରୁଷ ସିଏ! ପାଟିରେ ତୀରଣ ଧରି, ବେକରେ ଗାମୁଛା ପକାଇ, ହାତ ଯୋଡ଼ି ନିଉଛାଳି ହେଇ ଭକତିରେ କହିଥିବ, ମହାପୁରୁ ହେ, ତେମେ ଆପଣଙ୍କେ ଚାପ ଖେଳ ପାଇଁ, ଯାତ୍ରୀଙ୍କର ଗାଧେଇବା ପାଇଁ ଆଜି ପୋଖରୀ ଖୋଳୁଛି। ତମର ପୂଜା ଆରାଧନା ପାଇଁ ପାଣି ମଝିରେ ଦେଉଳ ଗଢ଼ୁଛି ଏ ମହିମା ମେରୁ। ଶରଣ, ଶରଣ। ପୋଖରୀ ଖୋଳା ହେଲା ଯେ ଆଖି ପାଉନି। ସେଥିରେ ମଝିଆମଝି ଦେଉଳ ଗଢ଼ା ହେଲା, ବେଢ଼ା ବସିଲା, ଗଙ୍ଗାଜଳ ଝର ଫିଟିଲା। ଏଇନାକୁ ଦେଉଳ ଦଧିନଉତିରେ ବାନା। ବାନାରେ ବଡ଼ି ଭୋରୁ କଅଁଳ ପବନ। କଅଁଳ ପବନରେ କଅଁଳ ଫରଫର। କଅଁଳ ଫରଫରରେ କଅଁଳ ମନ। କଅଁଳ ମନରେ କଅଁଳ ଦିନ। ସବୁ ଯେମିତି କଅଁଳ କଅଁଳ। ନିଚିପର ମରମରେ ଏ ପୃଥ୍ୱୀ ମଙ୍ଗଳ ମଙ୍ଗଳ। ହେଇଲୋ ହେଇ, କେତେ ପାରା! ସବୁ ସେଇ ଦେଉଳ ଦଧିନଉତିରୁ ଫିଟି ପଡ଼ି ସାରା ଗଗନରେ ଉଡ଼ୁଛନ୍ତି ଯେ ଉଡ଼ୁଛନ୍ତି। ଗଗନ ପବନରେ ହଟ ଭାଙ୍ଗୁଛନ୍ତି। ଛାଇ ଶୀତଳ ନେଳି ଗଗନରେ ଧୋବଲା ପାରାଙ୍କର ମଉଜିଆ ଖେଳ। ଏଣେ ଚହଟା ବାନାକୁ ତେଣେ ଲୋଟଣି ପାରା। ଦେଖିଲା ଜନକୁ ବୈକୁଣ୍ଠ ସମାନ, ନ ଦେଖିଲା ଜନ ଅନ୍ଧଯେସନ। ଇଏ ଅଜଣା ଘରର ଭାବର କଥା ଭାବ ସମୁଦ୍ରରେ ଗଙ୍ଗାରେ ଯମୁନା, ଯମୁନାରେ ଗଙ୍ଗା ମିଶିକି ପଡ଼ିଲେ ଫିଟିଯାଏ ବ୍ରହ୍ମ ସାଙ୍କୁଳି ମଥା। ଭାବ, ଭାବ, ଭାବ। କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ଭାବରେ ଭାସିଲା ପଥର, ଅଭାବକୁ ବୁଡ଼ିଯାଏ ସୋଲ। ହେଲେ ବୁଢ଼ୀ ଏସବୁ ଗହନ ମରମ କିଛି ଜାଣିନି। ନରେନ୍ଦ୍ର ଯଦି ଭାବରେ ପୋଖରୀ ହୋଇଯିବ, ତେବେ କ'ଣ ହବ? ଭାବର ପୋଖରୀରେ ଭଗତିର ଟାହାଲ ଉଠିବ। ଯୋଉ ଟାହାଲରେ ମେଞ୍ଚି ମେଞ୍ଚି ତରାଟ, ଟଗର କି ଚମ୍ପା କନିଅର ଚହଲି ଆସି ପଥର ବନ୍ଧା କୂଳରେ ଲାଗୁଛି। ତୁଠରେ ବି ଉଜଳି ଉଠିଥିବା ତାରା ପରି ପାଣିରେ ଫୁଲଟିମାନ ଭାସୁଛି। ନରେନ୍ଦ୍ର କୂଳରେ ଉଜୁଆଁ ପୂଜା ଫୁଲ ଇଏ। ସେଇ ପୂଜା ଫୁଲ ପାଣିରେ ଭାସି ଦିହରେ ବାଜିଲା ବେଳକୁ ବାଆଜିଟିଏ ବୁଡ଼ ପକେଇ ଉଠି ପଡ଼ୁଛି, ଆଉ ଆଞ୍ଜୁଳିରେ ପାଣି ଟେକି ଧରମ ଦେବତାଙ୍କୁ ଓଳଗି ଦଣ୍ଡବତ ହେଉଛି। ଧରମ, ଧରମ। କଳିଯୁଗରେ ଧରମ କରମ ବୁଡ଼ି ଯାଇଛି ଲୋ ମା! ଏକଥା ସଭିଏଁ କହୁଛନ୍ତି। ଯଦି ଧରମ ବୁଡ଼ିଛି, ତେବେ କିଆଁ ନରେନ୍ଦ୍ରରେ ବାଆଜି ବୈଷମମାନେ ଜଟାଜୁଟ ଖୋଲି ବୁଡ଼ ପକେଇ ପାଣି ଟେକୁଛନ୍ତି? କିଆଁ ନୀଳାଚକ୍ରର ବାନାରେ ପବନ ଲାଗିଛି? କିଆଁ ନରେନ୍ଦ୍ର ପାଣିରେ ଟାହାଲରେ ଏତେ ଫୁଲ ଭାସୁଛି? ଫୁଲ, ଫୁଲ। ଫୁଲଠୁ ବଡ଼ କଥା କିଛି ନାହିଁ ଲୋ ମା! ଫୁଲଠୁ ନରମ କିଛି ନାହିଁ। ନରେନ୍ଦ୍ରଠୁ ଚନ୍ଦନ ଶୀତଳ କେହି ନାହିଁ। ଭଲ ମନରେ ଫୁଲ ଖେଳେ। ଭଲ ମନରେ ବାସ୍ନା ବାହାରେ। ଯୋଉ ବାସ୍ନା କି ଚଉଦିଗକୁ ଚହଟି ଯାଏ, ଆଉ ସାରା ପୃଥିବୀର ସଭିଙ୍କୁ କୁଣ୍ଢେଇ ପକାଏ। ସିଏ ମଣିଷ ହଉ କି ସାପ ବେଙ୍ଗ ହଉ। ସେଇ ମନ ଧୂଳି ମାଟିରେ ଲୋଟିଯାଏ, ପାଣିରେ ମିଶିଯାଏ, ପବନରେ ସଅଁପି ଆକାଶକୁ ଲମ୍ବିଯାଏ। ବୋହୂର ଦିହ ପୁଣି ବାରେ ଶୀତେଇ ଉଠିଲା। ପାଣିରେ ଲୁଗା ଚିପୁଡ଼ିଲା ବେଳକୁ ତା ପୁଟିଆରେ ମେଞ୍ଚାଏ ଛଡ଼ା ଫୁଲ ଭାସି ଆସି ବେଢ଼େଇ ହେଇଯାଇଛି। ଦିଅଁ ଦେବତାଙ୍କ ଦିହର ଛଡ଼ା ଫୁଲ। ଏଇଠି ତୁଠକୁ ଲାଗି ମା ବୃନ୍ଦାବତୀଙ୍କ ପାଖରେ ଦୀପ ସଳିତା। ଏଇଠି ଗଦା ଫୁଲ। ବାଲୁଙ୍କା ପୂଜା। ବୃନ୍ଦାବତୀ ଆନନ୍ଦରେ ଗଦଗଦ। ହୁଳହୁଳି ନାଦ। ହରିବୋଲ, ହରିବୋଲ। ନରେନ୍ଦ୍ର ଘାଟ ଉଛୁଳି ପଡ଼ୁଛି। ନିଜ ଗାଁ ପୋଖରୀଠୁ ଏ ନରେନ୍ଦ୍ର ତୁଠର କେତେ ତଫାତ୍! ଏଇଠି କ'ଣ କେବେ ସାରିଆ ଭିକ ତା ବଡ଼ ମନ ନେଇ ବୁଡ଼ ପକେଇଥିଲା? ସାରିଆ ଭିକର ମନଟା ଥକା ହେଇଯାଇଥିଲା ସଂସାର ଜଞ୍ଜାଳରେ। ସେଥିପାଇଁ ଥକା ମନ ଚାଲଯିବା ଲେଖିଛି। ବୋହୂର ମନ କିଆଁ ଥକା ପଡ଼ିବ? ଜଞ୍ଜାଳ ସୂତାରେ ବନ୍ଧା ହେଇ ଛଟପଟ ହେଲେ ବି ତା ମନ ତ ସଦାବେଳେ ଉଚ୍ଚାଟ ସେଇ ପା ପଦ୍ମରେ ଭଅଁର ପରି ଚଉମୁଦ ଦେଇ ପଡ଼ି ରହିବାକୁ। ଏଇ ନରେନ୍ଦ୍ରର ପାଣି ସାଥିରେ ସେ ନିଜେ ମିଳେଇ ଯାଇ ପାଣି ହେଇଯାଉଛି। ଚେତାବୁଡ଼ା ଅବସ୍ଥା। ତୀର୍ଥଭୂମି, ତୀର୍ଥଜଳ ଭାଗ୍ୟରେ ଥିଲେ ଜୁଟେ। ଉଛୁଳା ମନରେ ଜୁଆର ଉଠେ। ଆଉ କାହା ପାଇଁ ଏ ଜୁଆର ନୁହେଁ, କେବଳ ତାରି ପାଇଁ। ସେଇ
ଭାଗବତ ଟୁଙ୍ଗିରେ ଶୁଭେ ସେଇ ଗୀତ, ଖଞ୍ଜଣି ମାଡ଼ ସାଥିରେ। ସେଇ ଗୀତ ପଛରେ ଗୋଡ଼େଇ ଗୋଡ଼େଇ ସେ ଆଜି ନରେନ୍ଦ୍ର ଘାଟରେ ଠିଆ ହୋଇଛି। ସାରିଆଫିକକୁ ସେ ସିନା ଦେଖେନି, କିନ୍ତୁ ତା ମନଟିକୁ ଦେଖିଛି। ଭାରି ସହଜିଆ ସରଳିଆ ମନଟି ତାର। କୁଟ କପଟ ଊଣା ମନ ଭିଡ଼ରେ ବଡ଼ଦାଣ୍ଡରେ ସାଧୁଜନ ଛତା ମେଲି ବସିଛନ୍ତି। ସେଇଠି ସାଧୁଙ୍କ ସେବା ପାଇଁ ମନ ଛଟପଟ। ଆଲୋ ଆଲୋ ସିଂହଦ୍ୱାର ଲୋ ମା, ମୁଁ କୁଆଡ଼େ ଯିବି ଲୋ ମା, ଏ କ'ଣ ଦେଖୁଛି ଲୋ ମା, ଇଏ କ'ଣ ମର୍ତ୍ତ୍ୟବୈକୁଣ୍ଠ? ଏତେ ବଡ଼ କଥାକୁ ଏ ମନ ଭିତରେ ସମ୍ଭବ ହିଁ ହେଉନି। ଏ ରାଜଦ୍ୱାରକୁ ଦେଖିଲେ ବୁଦ୍ଧି ହଜିଯାଉଛି। ଏତେ ଲୋକ, କାହିଁ କୋଉ ମୁଲକର ଲୋକ? ଏତେ ଥନ୍ତଲପେଟିଆ ପଣ୍ଡା ପଢ଼ିଆରୀ ଖାଲି ଯାଉଛନ୍ତି ଆସୁଛନ୍ତି। ସମସ୍ତଙ୍କ ତାଳୁରେ ମହମହ ଚନ୍ଦନ, କାନ୍ଧରେ ପଇତା ସାଥିକୁ ଗାମୁଛା, ଦୋସଡ଼ା ଗହଳ ଚହଳ ଲାଗିଛି। ପିମ୍ପୁଡ଼ି ଯିବାକୁ ବାଟ ନାହିଁ। ଠେଲାପେଲା, ହୋ ହୋ ପାଟି, ତ୍ରାହି ତ୍ରାହି, ଉଛୁଳା ହରିବୋଲ ନାଦ, ଉଛୁଳା ହୁଳହୁଳି। ତ୍ରାହି କର ହେ ମହାପୁରୁ, ନିରେଖ ଅସରଣ ଜନଙ୍କୁ ପଙ୍କଜମୁଖ ଏ ଗୋସାଇଁ, ଦିହରେ ବାଜୁଛି ବେତବାଡ଼ି, ତମର ଏଇ ନହକା ଚିକ୍କିଣା ଲମ୍ବ ପିଚି ପିଚି ବେତ ପାହାରରେ ଆମର ସବୁ ପାପ ଝଡ଼ି ପଡ଼ିବ ହେ ଠାକୁରେ। ମାର ମାର, ଯେତେ ଇଚ୍ଛା ମାର। ଦଣ୍ଡ, ସବୁତକ ପାପ ଧୋଇଗଲେ ଆମେ ତମ 22 ପାହାଚରେ ଆମର ଥାପିବୁ। ଆଉ ତାପରେ ଗରୁଡ଼ ପଛରେ ଥାଟ ଲୋକଙ୍କ ମେଳରେ ଆଖିରେ ଯେତେବେଳେ ଆଖି ମିଶିଗଲା, ସବୁ ସରିଗଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ସବୁ ସରିଗଲା, ସବୁ ସରିଗଲା, ସବୁ ଏକ ହୋଇଗଲା। ସେ ଦିନ ଆଉ ନାହିଁ। ଦିନମାନ ସବୁ ବୟସ ସାଥିରେ ହରିଯାଇଛି। ଯେ ହାତ ଧରି ସେ କ୍ଷେତ୍ର ଯାଇଥିଲା, ସେ କେବେଠୁ ମଶାଣି ଦାଢ଼ରେ ପାଉଁଶ ହୋଇଗଲାଣି। ସେତେବେଳେ ସିଏ ଥିଲା, ଏଇନା ତା ବଦଳରେ ଠାକୁରେ ବିଜେ ଅଛନ୍ତି। ଖାଲି ଯାହା ମନ ଭିତରେ ସୁମରଣା। ସିଏ ଭାଗ୍ୟବନ୍ତିଆ ବୋଲି ଆଗେ ପଳେଇଲା। ଏଇ ପାପ ଜଗତରୁ ତ୍ରାହି ପାଇଲା। ହେଲେ ଇଏ ମରଣ ଯାଏଁ ଅପଚଛ ମୁଣ୍ଡେଇଲା। ଭଲ ମନ୍ଦ କାମ କାର୍ଯ୍ୟକୁ ବାଛନ୍ଦ ହେଲା। ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ କାଚ ନାହିଁ। କୋଉ ଶୁଭ କାମକୁ ସେ ଯୋଗ୍ୟ? ଏଇ ପାହାନ୍ତା ପହରକୁ ସେ କ'ଣ ଯୋଗ୍ୟ ହବନି? ହଁ ହବ ନା। ଏଇ ତାର ଦାଢ଼୍ୟତା ଭଗତି। ନରେନ୍ଦ୍ର ନାହିଁ ଆଉ, ଜୀବନରେ କେବେ ବି ନରେନ୍ଦ୍ରରେ ବୁଡ଼ ପକେଇବା ଯୋଗ ନାହିଁ। ଆଉ ବି କ୍ଷେତ୍ର ଯାଇ ପଙ୍କଜମୁଖଙ୍କ ବାରେ ଚାହିଁବାର ଯୋଗ ନାହିଁ। ଔରାଣ ଘରେ ସବୁ ତା ନିପାରିଲାପଣକୁ ଅକାରଣ ହେଇ ହାରିଛି। ଏଇନାକୁ ସେ ବୁଢ଼ୀଠୁ ବଳି ବୁଢ଼ୀ। ସବୁ ଦମ୍ଭ ବହପ ତାର କେବେଠୁ ମାଟିରେ ମିଳେଇ ଗଲାଣି। କିନ୍ତୁ ସେ ଅଚିନ୍ତା ନିଦରେ ଶୋଇଥିବ। ଯେତେବେଳେ ଆକାଶରେ ଫୁଲିଆ ତାରା ପ୍ରକାଶିବ, ଜକ ଜକ ତାରା ଉଜଳି ଉଠିବ, ସିଏ ଜଣେ ଛାଇଛାନିଆ ହେଇ ତା ଦିହ ମୁଣ୍ଡ ସୁଲୁସୁଲୁ ହେଇ ଆଉଁସି ପକେଇବ, କହି ଚାଲିଥିବ, ଉଠ୍ ଉଠ୍ ଲୋ ମା, ନରେନ୍ଦ୍ର ସ୍ନାନକୁ ଯିବୁ ପରା। ପୋଖରୀ ଘାଟକୁ ତୁ ଆଉ ଯିବୁ କେତେବେଳେ? ବୁଡ଼ ପକେଇବୁ କେତେବେଳେ? ବୁଡ଼ ପକେଇବୁ କେତେବେଳେ? ଚାଇଁକିନା ନିଦ ଭାଙ୍ଗିଯାଏ। ବାସି ଶେଯ ସାମ୍ନାରେ ଠିଆ ହେଇଛି ଗୋଟିଏ ବାଳୁତ ବାଳକ, ଛାଇ ଛାଇରେ, ହଜିଲା ଢଙ୍ଗରେ। ହେଲେ ତା ମୁହଁରେ ହସ, ହସ ଯାହାକି ଡେଇଁପଡ଼ି ବୁଢ଼ୀର ଓଠରେ ଲାଗିଯାଇଛି। ସେଇ ହସ ପବନ ସାଥିରେ ଚୁପି ଚୁପି ଆସେ, ଆଲୁଅରେ ଆସେ, ଅନ୍ଧାରରେ ବି ଆସେ। ବୁଢ଼ୀର ସାରା ଦିହକୁ, ସାରା ମନକୁ ଆବୋରି ନିଏ। ହସ ଯଦି ଅଛି, କାନ୍ଦ ବା ଆସିବ କୁଆଡ଼ୁ? ହସରୂପୀ ସୁଖ ଯଦି ଅଛି, ଦୁଃଖ ବା ଆସିବା କୁଆଡ଼ୁ? ଚୁଲି ଜଳିଲେ ବି ସୁଖ। ନାଡ଼ିଟିଏ ହସ ପଢ଼ିବାରେ ଆକାଶରେ ଲକ୍ଷ ତାରା ଫୁଟି ଯାଉଛି, ବଗିଚାରେ ଲକ୍ଷ ଫୁଲ ଫୁଟି ଯାଉଛି। ସେ ବାଳୁତ ବାଳକ, ଯିଏ ଭାଗବତ ପୋଥି ବେଡ଼ାରୁ ବାହାରି ପଡ଼ି ବୁଢ଼ୀ ପାଖରେ ଠିଆ ହେଇ ହସିଦିଏ। ସେ ବୁଢ଼ୀ, ଯିଏ ଶୂନ୍ୟଟାକୁ ଚାହିଁ ରହି କାହିଁକି କେଜାଣି ହସିଦିଏ। ସମୁଦ୍ରେ ଅବଢ଼ା ତୋରାଣୀଟିକୁ ଗୋଟିଏ ଚଳୁରେ ପିଇଯିବାକୁ ଏ ମନ ବାଇବିଛୁ ହୁଏ। ତମର ମୋର ଡୋରିକୁ କିଏ ବା ସମଝିବ? ଏ ଭାବ ପିରତିର ଡୋରି। ସେଇ ଡୋରି ମୋଠି ଲଗେଇ ତମେ ଘୋଷାଡୁଛ। ମୁଁ ବି ତମଠି ଭାବ ପିରତି ଲଗେଇ ତମକୁ ଘୋଷାଡୁଛି। ଏଇ ଘୋଷଡ଼ାରେ ଏମିତି ମହୁ ଯେ ତେମେ ଆପଣେ ହସୁଛ, ମୁଁ ବି ହସୁଛି। ଏଇ ଟଣାଉଟାର ଭିତରେ ହସ, ଆଉ ଏ ହସ ଭିତରେ ଜକ ଜକ ପହାନ୍ତି ତାରା, ଆଉ ତାରା ଭିତରେ ନରେନ୍ଦ୍ର ପୋଖରୀ, ଆଉ ପୋଖରୀ ଭିତରେ ବୁଡ଼, ଆଉ ବୁଡ଼ ଭିତରେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। କାହାର କାହାର ଜୀବନ କେତେ ପ୍ରକାରର, କେତେ ରଙ୍ଗର, କେତେ ବାଗର। ମନ ଅନୁସାରେ ଜୀବନର ଧାରା। ବୁଢ଼ୀର ଜୀବନ ଏଇଆ, ଯୋଉ ଜୀବନରେ ସମର୍ପଣ ଭାବ ଅଛି। ନିଜ ଜୀବନକୁ ଦେବତାର ଚରଣ ତଳେ ପୂଜା ଫୁଲ ଭାବି ଉଜେଇ ଲିଭେଇ ଦେବାକୁ ଇଚ୍ଛା। ସେଇ ଇଚ୍ଛା ଯୋଗୁ ଖୁମ୍ବ ଭିତରେ ନରସିଂହ, ଦଳଭରତି ଗୋଳିଆ ପୋଖରୀକୁ ପବିତ୍ର ନରେନ୍ଦ୍ରର ରୂପରେ ଆଭାସ। ହାତରେ ଟର୍ଚ୍ଚ ଆଲୁଅ ନାହିଁ, ଆଖିକୁ ଭଲ ଭାବେ ଦିଶୁନି, ପରଳ, ସେଥିରେ ପୁଣି ଅଣ୍ଟା ଭାଙ୍ଗି ଯାଇଛି, ପଡ଼ିବ ପଡ଼ିବ ବୋଲି ଝୁଣ୍ଟି ହେଉଛି। ଦେହରେ ବଳ ନାହିଁ, ପାଚିଲା ବରକୋଳି ଠୋପାର ଜୀବନ। ଖୁଡ୍ କରି ହେଲେ ଡାଳରୁ କୋଳି ଖସି ପଡ଼ିବ। କିନ୍ତୁ ବୁଢ଼ୀ ପାହାନ୍ତା ପହରେ ଏକା ଏକା ନସର ପସର ହେଇ ଶୁଖିଲା ଲୁଗାଟିଏ କାଖରେ ଜାକି ପୋଖରୀ କୂଳକୁ ଧପାଲିଛି। କ'ଣ ନା, ସେଇ ତାର ନରେନ୍ଦ୍ର ବୁଡ଼, ସେଇ ତାର ଜୀବନ। କି ବରଷା, କି ଖରା, କି ଶୀତ, ଫି ଦିନ। ଗାଁ ବସତି ଟପିଲେ ଏପାଖେ ସିଜୁବୁଦା, ସେପାଖେ ସିଜୁବୁଦା, ମାଳଖିଆ ଗୋହିରୀ, ମଝିରେ ସୂତାଫଳି ଲଟେଇ ଯାଇଛି ଆଗକୁ ପା ତଳେ ଡଗର। ସେଇଥିରେ ଗାଁ ମଶାଣି, ଭଙ୍ଗା ମାଠିଆ, ଛିଣ୍ଡା କୋତରା, ପୋଡ଼ା ଅଙ୍ଗାର, ହାଡ଼ମାଳ। କେବେ କେମିତି ଆଖିର ଅନ୍ଧାର ଭିତରେ ମଶାଣିର ନିଆଁ, ମାଲ ଭାଇଙ୍କର ମଡ଼ା ସାଥିରେ ଜୁଝା ଓ ମଡ଼ା ପୋଡ଼ିଯିବାର ଚଡ଼ ଚଡ଼ ଶବ୍ଦ। କାହାକୁ ବା ଭୀତି, କାହାକୁ ବା ଶଙ୍କା? ଯିଏ ଜୀବନ ଦାନ କରିଛି, ଜୀବ ତ ତାରି ହାତରେ। ସିଏ ମାରିଲେ ମାରିବ, ସିଏ ତାରିଲେ ତାରିବ। ଏଇଠି ବି ଏଇ ପୋଖରୀ ତୁଠରେ ଜୀବ ବାହାରି ଗଲେ ଚଳନ୍ତା।
ଗୁହ ନାହିଁ, ମୁତ ନାହିଁ, ଘାଣ୍ଟି ଚକଟି କିଛି ନାହିଁ, ସିଧାସଳଖ ମରଣ। ଏ ମରଣ କିଛି ସ୍ୱାର୍ଥକୁ ଆସନ୍ତା, କିନ୍ତୁ ନା, ଆହୁରି ବି ଏ ମଲାଗଲା ସଂସାରରେ କିଛି ବାକି ରହିଛି, ଶୁଝିବାକୁ ପଡ଼ିବ, ନହେଲେ ଆସନ୍ତାକୁ ଥୁଆ। ହାଡ଼ଭଙ୍ଗା ଶୀତ, ସିରିସିରି କାଲୁଆ ପବନରେ ଦିହ କୋଲ ମାରିଯାଉଛି। ପୋଖରୀ ତୁଠରେ ଜାଲୁଜାଲୁଆ ଅନ୍ଧାର, ସେଥିରେ ପୁଣି କୁହୁଡ଼ି ବରଷୁଛି। ଅମାଣ୍ଡୁଆ ବିଷମ ବକଳ। ସେଇ ବେଳକୁ ଖାତିର ନ କରି ପୋଖରୀ ହୁଡ଼ା ବାଟରେ ସିଏ ଯେତେବେଳେ ପାଣିକୁ ଓହ୍ଲେଇବ, ଇଏ ନରେନ୍ଦ୍ର ନୁହେଁ ଯେ ଚଉପାଶ ପାହାଚ ବେଢ଼ା ହେଇଥିବ। ହାଁ ହାଁ, ହୁସିଆର ବୁଢ଼ୀ, ଏଇ ହୁଡ଼ା ଅତଡ଼ିରୁ ପୋଖରୀକୁ ଗଡ଼ିଗଲା ବେଳେ ଯୋଉ ଗୋହି ହେଇଛି, ଥିରିକିନା ତୁ ଗୋଡ଼ ପକା, ନହେଲେ ଅଧଧଣିଆ ଖାଲ ଖମାରୁ ଗଡ଼ି ପଡ଼ିବୁ ଯେ ଫୁସ୍ କରି ଗଡ଼ି ଗଡ଼ି ପାଣିରେ ପଡ଼ିବୁ। ସେଇଠି ସେଇ ପାଣିରେ ମରିଯିବୁ ଲୋ ବୁଢ଼ୀ, ମରିଯିବୁ। ସଞ୍ଜକୁ ଉଠିଲା ବେଳକୁ ତୋ ପିଣ୍ଡ ପାଣିରେ ଭାସୁଥିବ, ଆଉ ତୋ ପରାଣରେ ସାରିଆ ଭିକ କୋଳି ହେଇ ଉଡ଼ିଯାଇଥିବ। ଲୁଗା ଚିପୁଡ଼ି ଶୁଖିଲା ଲୁଗା ପାଲଟି ପୋଖରୀ ହୁଡ଼ା ଉପରକୁ ଉଠିଲା ବେଳକୁ ପୂର୍ବ ଦିଗ ନାଲି ହେଇ ଆସୁଛି, ସିନ୍ଦୁରା ଫାଟୁଛି। ହୁଡ଼ା ଉପରେ ତୁଳସୀ ଚଉରା। ବୁଢ଼ୀକୁ ଦେଖି ପଥରମୂର୍ତ୍ତି ବୃନ୍ଦାବତୀ ହସୁଛନ୍ତି। ବୁଢ଼ୀ ତାର ସେଇ ସବୁଦିନିଆ ମହୁଝରା ହସଟିକୁ ଆଣି ପାକୁଆ ପାଟିରେ ଥାପିଦେଲା। ମୁଣ୍ଡିଆଟିଏ ମାରିଲା। ଭଲ ମନ, ଭଲ ଦିନ। ସେଇଠି ନରେନ୍ଦ୍ର ଜକଜକ ନୀଳ, ସେଇଠି ନୀଳଚକ୍ର, ସେଇଠି ପତିତପାବନ। ବାନା ଉଡ଼ୁଛି ହେ ଗୋସାଇଁ, ହରିବୋଲ। ଧନ୍ୟବାଦ।